ମାର୍କର ଉପରିସ୍ଥ କୋଠରୀରେ ଯୀଶୁ ଏବଂ 12 ଜଣ ଶିଷ୍ୟ ପବିତ୍ର ଭୋଜ ପାଇଁ ପ୍ରସ୍ତୁତ ମେଜ ଉପରେ ରୋଟି ଓ ଦ୍ରାକ୍ଷାରସ। ଶେଷ ଭୋଜ ଲିଓନାର୍ଡୋ ଦା ଭିଞ୍ଚିଙ୍କ ପ୍ରସିଦ୍ଧ ଚିତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ। ସେହି ଚିତ୍ରର ନାମ କାହିଁକି ଶେଷ ଭୋଜ? ଶେଷ ଭୋଜ ହେଉଛି ସେହି ଭୋଜ ଯାହା ଯୀଶୁ କ୍ରୁଶବିଦ୍ଧ ହେବା ପୂର୍ବରୁ ପ୍ରଥମ ରାତ୍ରିରେ ପାଳନ କରିଥିଲେ। କାରଣ ଏହା ଶେଷ ଭୋଜ ଥିଲା ଯାହା ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ପାଳନ କରିଥିଲେ, ଏଥିପାଇଁ ଏହାକୁ ଶେଷ ଭୋଜ କୁହାଯାଏ। ସେହି ଭୋଜ ସମୟରେ ଯୀଶୁ ଜାଣିଥିଲେ ଯେ ସେ ଶୀଘ୍ର କ୍ରୁଶରେ ମରିଯିବେ। ପୁଣି ଶେଷ ଭୋଜ ଦିନ ଅକଥନୀୟ ମୃତ୍ୟୁ ସାମ୍ନାରେ ଯୀଶୁଙ୍କ ଶେଷ ଇଚ୍ଛା କ'ଣ ଥିଲା? ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ଆମ୍ଭମାନଙ୍କ ପାଇଁ ନିସ୍ତାର ପର୍ବ ପାଳନ କରିବା ଯୀଶୁଙ୍କର ଶେଷ ଇଚ୍ଛା ଥିଲା। ମାଥ୍ୟୁ ଏବଂ ଯୋହନ ଯେଉଁମାନେ ନିସ୍ତାର ପର୍ବ ଭୋଜରେ ଯୀଶୁଙ୍କ ସହିତ ଥିଲେ ଏବଂ ଲୁକ୍ ଯୀଶୁଙ୍କ ଶେଷ ଇଚ୍ଛା ବିଷୟରେ ବିସ୍ତାର ଭାବରେ ଲେଖିଥିଲେ। ନିସ୍ତାର ପର୍ବ ରାତି ଯୀଶୁ ରୋଟି ଘେନି କହିଲେ, ଏହା ମୋହର ମାଂସ, ଏବଂ ପାନପାତ୍ରରେ ଦ୍ରାକ୍ଷାରସ ଘେନି କହିଲେ, ଏହା ମୋହର ରକ୍ତ। ଯୀଶୁ କହିଲେ ଯେ କେହି ତାହାଙ୍କ ମାଂସ ଭୋଜନ କରେ ଓ ତାହାଙ୍କ ରକ୍ତ ପାନ କରେ ସେ ମରିବ ନାହିଁ ଏବଂ ଅନନ୍ତ ଜୀବନ ପାଇବ। ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ହେଉଛି ଯୀଶୁଙ୍କ ମାଂସ ଓ ରକ୍ତ। ଏହି ବାକ୍ୟରେ ଯୀଶୁଙ୍କ ଇଚ୍ଛା ଅନ୍ତର୍ଭୁକ୍ତ। ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମ୍ଭମାନଙ୍କୁ ନିସ୍ତାର ପର୍ବ ପାଳନ କରିବା ଉଚିତ। ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମ୍ଭକୁ ନିସ୍ତାର ପର୍ବ ପାଳନ କରିବା ଆବଶ୍ୟକ। ତେଣୁ ଯୀଶୁ ଉତ୍ସାହର ସହିତ ଚାହୁଁଥିଲେ ଯେ ଆମ୍ଭେ ନିସ୍ତାର ପର୍ବ ପାଳନ କରିବା। ଯୀଶୁଙ୍କର ଆମ୍ଭମାନଙ୍କ ପାଇଁ ଶେଷ ଇଚ୍ଛା ଥିଲା ଯେ ଆମ୍ଭେ ନିସ୍ତାର ପର୍ବ ପାଳନ କରିବା। ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।